ହ୍ୟାଲୋ ଫ୍ରେଣ୍ଡ, ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଆଲୋକ। ଚାଲନ୍ତୁ ଆଜି ଦେଖିବା ବିଶାଖାପାଟଣାର କନକ ଦୁର୍ଗା ଟେମ୍ପୁଲ, ଯାହାକି ପୋର୍ଟର ପାଖରେ। ଏଇଟା ହେଉଛି ପୋର୍ଟ ଗେଟ୍। ପୋର୍ଟର ଗୋଟିଏ ଗେଟ୍ ନୁହଁ, ତିନିଟା ଚାରିଟା ଗେଟ୍। ଏଇଟା ହେଲା ଜେନେରାଲ କାର୍ଗୋ ବାର୍ଥ ଗେଟ୍। ଏଇଟା ଦେଖନ୍ତୁ ବିଶାଖାପାଟଣା ପୋର୍ଟ ଟ୍ରଷ୍ଟ। ଏଇଟା ଏଠି ଅଲଗା, ମାନେ ଜେନେରାଲ କାର୍ଗୋ ବାର୍ଥକୁ ଯିବା ପାଇଁ ଇଏ ହେଲା ଗୋଟେ ଗେଟ୍। ତ ଏଇ ମନ୍ଦିରଟି ବର୍ଷକୁ ଥରେ ଦଶହରା ଟାଇମ୍ରେ ହିଁ ଓପନ୍ ହୁଏ 4-5 ଦିନ ପାଇଁ। ତ ଶ୍ରଦ୍ଧାଳୁମାନେ ଯାଆନ୍ତି ଦେଖିବା ପାଇଁ। କେଉଁଥିରେ ନା, ଏଠି ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଥିରେ ବୋଟ୍ରେ ଯିବାକୁ ପଡ଼େ ସମୁଦ୍ର ପାରି ହେଇକି ସେପଟକୁ ଗୋଟେ ଦ୍ୱୀପକୁ। ଏ ବୋଟ୍ର ଟାଇମିଂ ହେଲା ସକାଳ 7ଟାରୁ 3ଟା ଯାଇକା, ଦିନ 3ଟା ଯାଇକା। ତ ଟିକେଟ୍ର ମୂଲ୍ୟ 40 ଟଙ୍କା ମାତ୍ର। ବହୁତ ଭିଡ଼ ହୁଏ ଏଠି। ବହୁତ ଇଣ୍ଟରେଷ୍ଟିଂ ହୁଏ କି ବର୍ଷକୁ ଥରେ ଓପନ୍ ହୁଏ, ଜାହାଜ ଦ୍ୱାରା ଯିବାକୁ ପଡ଼େ ବୋଲି, ବୋଟ୍ ଦ୍ୱାରା ଯିବାକୁ ପଡ଼େ ବୋଲି ଲୋକଙ୍କୁ ଟିକେ ଅଧିକ ଇଣ୍ଟରେଷ୍ଟ ରୁହେ। କାରଣ ସମୁଦ୍ର ଏତେ ବି କାଳିଜାଇ ଭଳିଆ ଏତେ ଦୂର ନୁହଁ, ତ ତଥାପି ହାଫ୍ କିଲୋମିଟର ଖଣ୍ଡେ ହେବ। ସମୁଦ୍ର ପାରି ହେଇକି ଯିବାକୁ ପଡ଼େ ଏପଟୁ ସେପଟ ଗୋଟେ ଦ୍ୱୀପକୁ। ତ ସେଠୁ ପୁଣି ଚାଲିକି ଯିବାକୁ ପଡ଼େ। ଦେଖନ୍ତୁ ଏ ଲାଇନ୍ ଲାଗିଛି କେତେ ବଡ଼। ଏଠି ଟିକେଟ୍ କରିବାକୁ ପଡ଼ିବ। ବୋଟ୍ ଟିକେଟ୍ ଟାଇମିଂ 7ଟାରୁ 3ଟା। ଆମ ଅଫିସ୍ ଷ୍ଟାଫ୍ ଆମେ ଯାଇଥିଲୁ। ଦେଖନ୍ତୁ ଲାଇନ୍, ସକାଳୁ ଆମେ ଯାଇଥିଲୁ, ଫାଙ୍କା ଥିଲା। ଟିକେଟ୍ ଏବେ କରୁଛୁ। ଟିକେଟ୍ର ମୂଲ୍ୟ 40 ଟଙ୍କା। ଏଇ ଟିକେଟ୍ଟା ନେଇକି ପୁଣି ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଠିଆ ହୋଇକି ଅପେକ୍ଷା କରିବାକୁ ପଡ଼ିବ, ବୋଟ୍ ଆସିଲେ ଆମେ ଯିବୁ। ଦେଖନ୍ତୁ ଟିକେଟ୍ 40 ଟଙ୍କା। କନକ ଦୁର୍ଗା ଟେମ୍ପଲ୍, ସାଗରଗିରି, ସାଗରଗିରି କନକ ଦୁର୍ଗା ଟେମ୍ପଲ୍। କାରଣ ଏଇଟା ସମୁଦ୍ର ଗୋଟେ ଦ୍ୱୀପ ଟାଇପ୍ର ଅଛନ୍ତି। ଏଇଟା ଦେଖନ୍ତୁ କେମିତି ସବୁ ଏରିଆରେ ଏଠି ପାହାଡ଼। ଏଇଟା ରୋଜ୍ ହିଲ୍, ଏଇଟା ରୋଜ୍ ହିଲ୍ ତଳଟା। ଆମେ ବର୍ତ୍ତମାନ ଯାଉଛୁ। ଇଏ ଏଠି ଗଲା ପରେ ଆମେ ମାନେ ସମୁଦ୍ର ଯେଉଁଠିକି ଆମର ବର୍ଥ ଯେଉଁଠି ଲାଗେଇକି ଜାହାଜ, ମାନେ ଛୋଟ ଜାହାଜ ଯେଉଁଟା ଲାଗିକି ପାଣି ଜାହାଜ ମାନେ ଯିବା ପାଇଁ ଏପଟୁ ସେପଟକୁ, ଆମେ ସେଠି ଯାଉଛୁ। ସେଠି ସବୁ ତ CISF ଜଗିଛନ୍ତି। ତ ସେଠି ପୁଣି ଲାଇନ୍ ଲଗାଇବାକୁ ପଡ଼ିବ। ଲାଇନ୍ ଲଗାଇକି ଆମକୁ ଯିବାକୁ ପଡ଼ିବ କେଉଁଠିକି ନା ପାଣି ଜାହାଜକୁ। ପାଣି ଜାହାଜରୁ ପୁଣି ଆମେ ଯିବୁ ସମୁଦ୍ର ସେପଟେ ଥିବା କନକ ଦୁର୍ଗା ମନ୍ଦିରକୁ। ବର୍ତ୍ତମାନ ଲାଇନ୍ର ଅନ୍ତ ଘଟି ଯାଇଛି। ସେପଟୁ ଦେଖନ୍ତୁ ଯେଉଁ ଲୋକ ବାହାରିକି ଆସୁଛନ୍ତି, ଆକ୍ଚୁଆଲି ସେମାନେ ସେପଟୁ ଦର୍ଶନ କରିକି ଫେରିଲେ। ତ ଏତେ ଜାଗା ନାହିଁ ନା, କାଳେ କି ସମୁଦ୍ର ଗଳି ପଡ଼ିବ କ'ଣ ହେବ, ସେଥିଲାଗି ଅଳ୍ପ ଅଳ୍ପ ଲୋକ ଛାଡ଼ୁଛନ୍ତି। ଆମେ ବର୍ତ୍ତମାନ ଯାଇଛୁ, ଯାଇକି ଦେଖନ୍ତୁ ସମୁଦ୍ର ନଜରିଆ ହେଲା। କଷ୍ଟମ ଜାହାଜଟା ଦେଖନ୍ତୁ, ଇଏ ବୋଟ୍ ଆସିକି ଲାଗିଯାଇଛି। ସେ ବୋଟ୍ରେ ଆମେ ସେପଟୁ ସେପଟକୁ ଯିବୁ। ସେ ପାହାଡ଼ରେ ଅଛନ୍ତି ଠାକୁର। ବଢ଼ିଆ ଭ୍ୟୁଜ୍ ଏଠି, ବଢ଼ିଆ ଭ୍ୟୁ ପଏଣ୍ଟ, ସିନୋରିଓ, ମସ୍ତ ସିନୋରିଓ ଫଟୋ ଉଠିବା ପାଇଁ ବହୁତ। ଦେଖନ୍ତୁ ଆପଣ ଦେଖିପାରୁଥିବେ କେତେ ଭଲ ଲାଗୁଛି। ଆକ୍ଚୁଆଲି ପ୍ଲେସ୍ଟା ବହୁତ ବଢ଼ିଆ ଲାଗେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇଟା ବର୍ଷକୁ ଥରେ ଓପନ୍ ହୁଏ। ଯାହା ଏଠି ଆକ୍ଚୁଆଲି କଥା ଶୁଣାଯାଏ କି ଯିଏ ମନସ୍କାମନା ପୂରଣ କରନ୍ତି, ଦେଖିବେ ଗୋଟେ ରେଡ଼୍ ଟାଇପ୍ର ଗୋଟେ ଡ୍ରେସ୍ କରନ୍ତି। ରେଡ଼୍ ଟାଇପ୍ର ଡ୍ରେସ୍ ପିନ୍ଧିକି ଯିଏ ଯାଆନ୍ତି, ତା ମନସ୍ ମତଲବ ସେ ଗୋଟେ ରଖନ୍ତି ଦୀକ୍ଷା 9 ଦିନ ପାଇଁ, ତାଙ୍କର ମନସ୍କାମନା ପୂରଣ ହୁଏ। ତ ଲାଇନ୍ ଅନ୍ତ ଘଟିଛି। ଆମେ ବର୍ତ୍ତମାନ ଯାଉଛୁ ଜାହାଜ ପାଖକୁ। ଜାହାଜ ତ ନା, ଆମର ଏଇ ଯେଉଁ ଛୋଟ ବୋଟ୍ ପାଖକୁ। ଏଠି ୱେଟ୍ କରୁଛୁ, କାରଣ ସେଠି ଠେଲା ପେଲା ହେଇପାରିବ ନା। ଏଇଟା ସମୁଦ୍ର ନା, ମାନେ ଏଇଟା 60 ଫୁଟ ତଳକୁ ଗୋଟେ ଡାଉନ୍ ଅଛି ଜାହାଜ ଯିବା ଆସିବା ପଏଣ୍ଟଟା। ଏଇଟା ଆକ୍ଚୁଆଲି ଏଇ ପଟେ ହିଁ ଜାହାଜ ଯାଏ ପୋର୍ଟ ଭିତରକୁ। ଏଇଟା ହେଲା ଗୋଟେ ପାସୱେ। ଜାହାଜଟା ଏଇପଟେ ହିଁ ଏଣ୍ଟ୍ରି କରି ଇନର ହାର୍ବରକୁ। ତ ଏଇଟା ବହୁତ ଡେପ୍ଥ, ମାନେ ବହୁତ ଗଭୀର। ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ ବସିଗଲୁ ବର୍ତ୍ତମାନ ଆମେ ଏମିତି। ଦେଖନ୍ତୁ ସମୁଦ୍ର ନଜରିଆ କେତେ ସୁନ୍ଦର, ବହୁତ ସୁନ୍ଦର। ଆକ୍ଚୁଆଲି ବହୁତ ମଜା ଲାଗୁଥାଏ। ମ୍ୟାକ୍ସିମମ୍ ବହୁତ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି। ଆଉ ବଡ଼ କଥା ହେଉଛି ସେପଟେ ବି 5 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆଉ ସେପଟେ ଅଟୋ ସେବା ଅଛି, ଟ୍ୟାକ୍ସି ସେବା ବି ଅଛି ଫ୍ରି। ତ ଲେଡ଼ିଜ୍ଙ୍କ ପାଇଁ ଫ୍ରି ଅଛି, ଜେଣ୍ଟସ୍ ଆମେ ତ ଚାଲିକି ପଳେଇଲୁ। ଦେଖନ୍ତୁ କେମିତି ଏଣ୍ଟ୍ରି ଗୋଟେ କରୁଛି ଟକ୍ ବୋଟ୍ ଭିତରକୁ, ଇନର ହାର୍ବର ଭିତରକୁ ଏଣ୍ଟ୍ରି କରୁଛି। ସବୁ ଠିଆ ହେଇଛୁ ଆମେ ବର୍ତ୍ତମାନ। ଆଉ ଏକ ବି ବୋଟ୍ ଆସି ପହଞ୍ଚିଯାଇଛି, ସେ ଲୋକ ନେଉ। ଗୋଟେ ବୋଟ୍ରେ ମିନିମମ୍ 50-60ରୁ କମ୍ ଲୋକ ଯାଉନାହାନ୍ତି। ସମସ୍ତଙ୍କୁ ସେଫ୍ଟି ଲାଇଫ୍ ଜ୍ୟାକେଟ୍ ଦିଆଯାଉଛି, କାଳେ ମାନେ। ଏଇଟା ଦେଖନ୍ତୁ, ହିନ୍ଦୁସ୍ତାନ ସିପିୟାର୍ଡ ଲିମିଟେଡ଼। ହଁ, ମୁଁ ଯେମିତି କହୁଥିଲି, ସେଫ୍ଟି ଲାଇଫ୍ ଜ୍ୟାକେଟ୍ ପିନ୍ଧନ୍ତି। ଅସାଧାରଣ ଘଟଣା, କାହାର ଯଦି ଦୁର୍ଘଟଣା ଘଟିଯାଉଛି ତ ସେ ଲାଇଫ୍ ଜ୍ୟାକେଟ୍ ତ କିଛି ବଞ୍ଚି ହିଁ ପାରିବ ନା, ତ ଲୋକ ବୁଡ଼ିବେନି, ଭାସିବେ, ସେଥିଲାଗି ଦିଆଯାଏ। ଲୋକ ମାନୁନାହାନ୍ତି, ପିନ୍ଧୁନାହାନ୍ତି। ଯେମିତିକି ଆମ ପିଲା କିଏ ପିନ୍ଧିଲେ ନାହିଁ। ସବୁ ପହଁରା ଶିଖିଛନ୍ତି ନା, କେବଳ ପାତ୍ର ଭାଇନା ହିଁ ଶିଖିନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଛାଡ଼ି ଦେଇଛି ଆମର ବୋଟ୍ଟା। ଆମେ ସେପଟେ ଯିବୁ। ସେପଟେ ଦେଖନ୍ତୁ ଆସୁଛନ୍ତି ଲୋକ ଦର୍ଶନ ସାରିକି। ଆମେ ଏବେ ଯାଉଛୁ ଦର୍ଶନ କରିବା ପାଇଁ। ସେମ୍ ଟିକେଟ୍, ସେଇ 40 ଟଙ୍କାରେ ଏପଟ ସେପଟ ଆପଣ ହେଇପାରିବେ। ଏଣ୍ଟ୍ରି କରୁଛି ଦେଖନ୍ତୁ tug boat entry, sorry, naval boat। ଏଇଟା ନାଭାଲ ବୋଟ୍ ଏଣ୍ଟ୍ରି କରୁଛି। ଦେଖନ୍ତୁ, ଏଣ୍ଟ୍ରି ପଏଣ୍ଟ ଏଣ୍ଟ୍ରି କରୁଛି। ବହୁତ ମଜା ଲାଗୁଥାଏ। ଆକ୍ଚୁଆଲି ମୁଁ ତ ଯାଇଛି ଭିତରକୁ, ଜାହାଜକୁ, ଆଙ୍କରେଜକୁ ଯାଇଛି ସବୁ, କିନ୍ତୁ ଏଇଟା ସବୁ ପୁରା ନିଆରା ଲାଗେ ଗୋଟେ, କାରଣ ଆଙ୍କରେଜ ଭିତରେ ପାଣି ପାଣି ଥାଏ, ଏଠି କିଛି ପାଣି ସୁବିଧା ବେଶୀ ନଥାଏ। ତ ବଢ଼ିଆ ନଜରିଆ। ବର୍ତ୍ତମାନ ଆମେ ଯାଇକି ପହଞ୍ଚିବା ପରିସ୍ଥିତିରେ ହେଇଗଲାଣୁ। ସେପଟେ ପହଞ୍ଚିବୁ କିଛି ସମୟ ଭିତରେ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଲୋକ ଏଠି ସମୁଦ୍ର ପାରି ହେଇକି ଯାଉଛନ୍ତି ବୋଲି ବହୁତ। ତାପରେ ଠାକୁରଙ୍କର ବି ମହିମା ବହୁତ ଅଛି, ମା କନକ ଦୁର୍ଗାଙ୍କର, ସରି, ସାଗର ଦୁର୍ଗାଙ୍କର ବହୁତ ନାଁ ଅଛି କି ମାନସିକ ତ ବହୁତ ପୂରଣ ହୁଏ ଏଠି ଲୋକଙ୍କର। ଲୋକ ଏଠି ମୁଁ ଦେଖିଛି ବଳି ଦେବା ପାଇଁ ଛେଳି ପୁରା ଲୋକ ନେଇକି ଆସନ୍ତି ପୁରା ସାଥିରେ, ଆଙ୍କ ଭୋଗ ଲାଗେ ପୁରା ଓପନ୍। ଏଇଟା ହେଲା ନାଭାଲ କୋଷ୍ଟ ଗାର୍ଡ଼, ଯେଉଁଟା ଜଗେ, ସେଟା ଏଣ୍ଟ୍ରି କରୁଛି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଏପଟେ କୂଳରେ। ତ ସମସ୍ତେ ଓହ୍ଲଉଛନ୍ତି ଆସିକି। ଏଇଟା ହେଉଛି ଟେଣ୍ଟ। ଖରା ହେଉଛି ପ୍ରବଳ। ଏଇ ଯେଉଁ ଲୋକ ଅଛନ୍ତି, ଏସବୁ ଯିବେ ପୁଣି ସେଇ ଜାହାଜରେ ସେପଟକୁ। ତ ଏଠୁ ଆମକୁ ମାନେ ଚାଲିକି ଯିବାକୁ ପଡ଼ିବ। ତ 5 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଯଦି ଲୋକ ବି ଅଟୋ ଯାଉଛନ୍ତି, ଫ୍ରି ସର୍ଭିସ୍ ଅଛି, ପେଡ଼୍ ସର୍ଭିସ୍ ବି ଅଛି। ତ ଆମେ ଚାଲିକି ଯିବାକୁ ଟ୍ରାଏ କଲୁ, ଚାଲିକି ଗଲୁ। ତ ଏଠି ଗୋଟେ ଦୁଃଖର କାରଣ କି ଏପଟକୁ ପାଣି ଆଣିବାକୁ ସୁବିଧା ହେଉନି କି ଥଣ୍ଡା ଆଣିବାକୁ। ତ ଏଠି ପାଣି ବୋଟଲରେ ଯେଉଁଟାକି ଆମ ଆପଣଙ୍କର ରହୁଛି 10 ଟଙ୍କା, ସେଟା 20 ଟଙ୍କା ନେଉଛନ୍ତି। ସବୁରେ 10 ଟଙ୍କା ଲେଖା ଏକ୍ସଟ୍ରା ଚାର୍ଜେସ୍ ନେଉଛନ୍ତି। କିଛି ସମୟ ପରେ ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେପ୍ରେ। ଏଇଟା ହେଲା ଏଣ୍ଟ୍ରି ଷ୍ଟେପ୍। ଦେଖନ୍ତୁ, ଏଇ ଯେଉଁ ରେଡ଼୍ ଡ୍ରେସ୍ କଥା କହୁଥିଲି, ଏଇଟା 9 ଦିନ ଏମିତି ରହିବାକୁ ପଡ଼େ ପିନ୍ଧିକି। ଖାଇବା ପିଇଆଙ୍କର ଗୋଟେ ଜାଗାରେ ହେବ, ଶୋଇବେ ଆଉ ମାନେ କିଛି ନପାରି ତଳେ ଶୋଇବେ, ଏମିତି ସବୁ ଅଛି ମାଆଙ୍କର କିଛି ଦୀକ୍ଷା। ଦେଖନ୍ତୁ ପୋର୍ଟର ନଜରିଆ କିଛି। କେତେ ସୁନ୍ଦର ଭ୍ୟୁ ରହୁଛି। ବର୍ତ୍ତମାନ ଆମେ ଇନିସିଆଲ୍ ଷ୍ଟେଜ୍ରେ ଚଢ଼ୁଛୁ। ଏଇଟା ଗୋଟେ ଆସିକି କିଛି ସମୟ ପରେ ବହୁତ ଥକି ଯାଇଥିଲୁ, ତ ୱେଟ୍ କରୁଛୁ। ଏଇଟା ହେଲା ଇଣ୍ଟରନ୍ୟାସନାଲ୍ ଟର୍ମିନାଲ୍ ହେଉଛି ଆପଣଙ୍କର କ୍ରୁଜ୍ ଟର୍ମିନାଲ୍, ଯେଉଁଟାକି ଯାତ୍ରୀବାହୀ ଜାହାଜ ଲାଗେ। ଏଠି ଆମେ କିଛି ସମୟ ରେଷ୍ଟ ନେଉଛୁ। ରେଷ୍ଟ ନେଇକି ପୁଣି ଯିବୁ ଉପରୁ ମନ୍ଦିରକୁ। ମୁଁ ଆପଣ ଦେଖାଉଛି, ଏଇଟା ହେଲା କ୍ରୁଜ୍ ଟର୍ମିନାଲ୍। ବର୍ତ୍ତମାନ ଆମେ ଯାଇକି ପହଞ୍ଚି ଯାଇଛୁ ମନ୍ଦିର ପାଖାପାଖିରେ। ଏଇଟା ହେଉଛି ଷ୍ଟାଣ୍ଡ। ଷ୍ଟାଣ୍ଡ ମତଲବ ଗାଡ଼ି ଯେଉଁଠି ଆସୁଛି ଏଠି ରଖିବେ କି ଯିବେ। ଆକ୍ଚୁଆଲି ଚପଲ ଉପରୁ ଆସୁଛି, ଆମେ ଜାଣିପାରିଲୁନି, ତ ଚପଲଟା ତଳେ ରଖିଦେଇକି ପଳେଇ ଆସିଲୁ ଖାଲି ପାଦରେ। ତ ଆସିକି ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ଦର୍ଶନ ପାଇଁ ବହୁତ ବଡ଼ ଲାଇନ୍ ଲାଗିଛି। ଦେଖନ୍ତୁ, ଆମେ ଉପରକୁ ଏବେ ଯାଉଛୁ। ଆପଣ ଯଦି ଏ ଜାଗାକୁ ଆସୁଛନ୍ତି, ଆପଣଙ୍କର ଏଇଟା ଜାଗା ରହୁଛି ପୋର୍ଟ ଗେଟ୍ ପାଖରେ। ଷ୍ଟେସନ ଠାରୁ ଏଇଟା ରହୁଛି 2 to 3 kilometer from old post office. Old post office ଠାରୁ ପୋର୍ଟ ରୋଡ଼, ପୋର୍ଟ ରୋଡ଼ରୁ ଜେସିବି ଗେଟ୍ ପାଖରେ। ଏଇଟା ତ ଏଣ୍ଟ୍ରି ସେମିତି ହେଉନି, ସେମିତି ହେଲେ ନାଭାଲ ଗେଟ୍ ଦେଇକି ଆପଣଙ୍କୁ ଆସିବାକୁ ପଡ଼ିବ। ଏଇଟା ବର୍ଷକୁ ଥରେ ଦିନ ଆସିବେ ଆଉ ବୁଲିକି ଆସିବାକୁ ପଡ଼ିବ, 15 କିଲୋମିଟର 20 କିଲୋମିଟର ବୁଲିକି ଆସିବାକୁ ପଡ଼ିବ। ଦେଖନ୍ତୁ, ମନ୍ଦିର ପାଖକୁ ଆସିଛି, ବହୁତ ଭିଡ଼ ଆଜି ଥିଲା। ତ ମୁଁ ଭିତରକୁ ଯାଇକି ଆପଣ ଦେଖାଇ ପାରିଲିନି, ଯେହେତୁ କି ଫୋନ୍ ଆଲାଉ ନଥିଲା। ତ ମୁଁ ଜୁମ୍ କରି ଆପଣ ଯେତିକି ହେଉଛି ଆପଣ ଦେଖାଉଛି। ତ ମନ୍ଦିର ଚାରିପଟେ ବି ଆପଣ ମୁଁ ଦେଖେଇ, ଦେଖନ୍ତୁ କେତେ ଲୋକ ଅଛନ୍ତି, ବହୁତ ଭିଡ଼ ହେଇଥିଲା। ତ ଯେହେତୁ ସକାଳ ଟାଇମ୍ ହେଇଥିଲା, ଏତିକି ଭିଡ଼ ଥିଲା। ଆମେ ମାନେ ବହୁତ ବଡ଼ ଲାଇନ୍ ଲାଗିଥିଲା, ତ ଲାଇନ୍ ଯାଇକି ଦେଖିକି ସମ୍ଭବ ବି ନଥିଲା, ଫୋନ୍ ବି ଏଣ୍ଟ୍ରି ନଥିଲା, ତ ଆପଣ ଦେଖିବାଟା ଦେଖେଇ ପାରିନି ମୁଁ ଆପଣଙ୍କୁ ସେଇଟା। ତ ଚତୁଃପାର୍ଶ୍ୱରେ ଯେଉଁ ମନ୍ଦିର ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆପଣଙ୍କର ଶିବଙ୍କ ଲିଙ୍ଗ ଗୋଟେ ରହୁଛି ଓପନରେ, ମହାଦେବ ମନ୍ଦିର। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଲୋକ ଏଇଟା ଓପନ୍ ଅପ୍, ଆପଣ ପାଣି ନେଇକି କରିପାରିବେ, ସବୁ କରିପାରିବେ। ଏଠି ମାଆଙ୍କ ମନ୍ଦିର, ମାଆଙ୍କ ମନ୍ଦିର ରହିଛି। ତ ଏପଟେ ଗଣେଶଙ୍କର ମନ୍ଦିର ରହିଛି। ଦେଖନ୍ତୁ, ଏମିତି ଲୋକ ଏଠି ଲାଇନ୍ ଲଗେଇଛନ୍ତି। ଏଠି ପ୍ରାୟ ମନ୍ଦିରରେ ପେଡ୍ ସେବା ଅଛି, ମତଲବ ଆପଣ ଫ୍ରିରେ ହେଲେ ବଡ଼ ଲାଇନ୍ ଲଗେଇବାକୁ ପଡ଼ିବ, ଯଦି କିଛି ପଇସା ଦେଇକି ଲାଇନ୍ ଲଗାଉଛନ୍ତି, ଛୋଟ ଲାଇନ୍ କରିବାକୁ ପଡ଼ିବ। ଯେମିତିକି ଆପଣ ତିରୁପତି ଯାଇଥିବେ, ତିରୁପତିରେ ଏମିତି ପଇସା ଲାଇନ୍ ଲଗେଇବାକୁ ପଡ଼ିବ, ସେମିତି ଆମର ସବୁ ମନ୍ଦିର ସାଉଥରେ ଅଛି କି ଫ୍ରି ସର୍ଭିସ୍ ଗୋଟେ ଅଛି, ପେଡ୍ ସର୍ଭିସ୍ ଗୋଟେ ଅଛି। ତ ମନ୍ଦିର ଚାରିପଟେ ନବଦୁର୍ଗାଙ୍କର କିଛି ମୂର୍ତ୍ତି ରହିଛି, ଏମିତି ସବୁ କି କାଚରେ ସବୁ ଘୋରା ହେଇଯାଇଛି ମାଆଙ୍କ ମୂର୍ତ୍ତି। ଦଶହରା ଟାଇମ୍ରେ ବହୁତ ଭିଡ଼ ଥାଏ ଏଇ ଜାଗାଟା। ବହୁତ ଭଲ ପ୍ଲେସ୍ ଏଇଟା। ଆନ୍ଧ୍ରାରେ ଏତେ ଭଲ ପ୍ଲେସ୍, ଆନ୍ଧ୍ର ଭାଇ, ଆନ୍ଧ୍ରାର ଭାଇଜାଗରେ ବହୁତ ବଢ଼ିଆ ପ୍ଲେସ୍ ଅଛି। ଆପଣ ଯଦି ଭାଇଜାଗ ଆସୁଛନ୍ତି, ଆପଣ ଭାଇଜାଗ କେବେ ହିଁ ନିରାଶ ହିଁ କରିବେନି। ଏତେ ଭଲ ଭଲ ପ୍ଲେସ୍ ଅଛି ଦେଖିବା ପାଇଁ। ବିଚ୍ଠୁ ଲଗେଇ ବୋଟ୍ ପର୍ଯ୍ୟନ୍ତ, ସିଟିଠୁ ସବୁ ଆଭେଲେବୁଲ୍ ଭାଇଜାଗରେ। ଏଠି ସବୁ ନବ ଦୁର୍ଗାଙ୍କର ମୂର୍ତ୍ତି ରହିଅଛି। ଏଠି ଭୋଗ, ଦେଖନ୍ତୁ କେତେ ଭ୍ୟୁ, ବଢ଼ିଆ ଭ୍ୟୁ ପଏଣ୍ଟ। ବର୍ତ୍ତମାନ ଆମେ ଆମେ ଦର୍ଶନ ସାରିକି ଆସିଲା ବେଳକୁ ଗୋଟେ ମାନେ ଜାହାଜ ଗୋଟେ ଏଣ୍ଟ୍ରି କରିଥିଲା ଇନର ହାର୍ବରକୁ। ଜାହାଜ ଏଣ୍ଟ୍ରି ତ କରୁଛୁ ଯୋଉଟାକି ଭାଗ୍ୟବଶତଃ ମୁଁ ତ ଆପଣଙ୍କୁ ଓପନ୍ ଇଏରେ ଦେଖେଇ ପାରିଲିନି। ଏଇଟା ହେଉଛି, ମୁଁ ଆପଣଙ୍କୁ ଜାଲି ଭଳିଆ ଗୋଟେ ପାଚେରୀ ଥିଲା, ମୁଁ ଆପଣଙ୍କୁ ଦେଖାଉଛି ଯେତିକି। ତମେ ଦେଖନ୍ତୁ କେମିତି ବଢ଼ିଆ ଲାଗୁଛି। ଜାହାଜର ଟଗ୍ ବୋଟ୍ ଆଗରେ ଗୋଟେ, ପଛରେ ଗୋଟେ, ତାକୁ ନେଇକି ଯାଉଛନ୍ତି ଟାଣିକି। ଜାହାଜ ଇଞ୍ଜିନ୍ ଷ୍ଟାର୍ଟିଂରେ ଅଛି, ଜାଦା ନାହିଁ, କମ୍ ନଟିକାଲ ମାଇଲ୍ସରେ ଯାଉଛି, 1 ନଟିକାଲ ମାଇଲ୍ସରେ। ତ ବହୁତ ସ୍ପିଡ଼ ଥିଲା ଜାହାଜ। ମୁଁ ଆପଣଙ୍କୁ ସ୍ଲୋରେ ଏଇଟା ଦେଖାଉଛି। ତ ସାଉଣ୍ଡ କିଛି ନାହିଁ ଜାହାଜର। ଯେତେବେଳେ ହର୍ନ ମାରେ, ବହୁତ ଜୋର ହର୍ନ ମାରେ, ଯେମିତି ଆମର ଟ୍ରେନ୍ ହର୍ନ ମାରେ, ସେମିତି ଟାଇପ୍ର ଜୋର ହର୍ନ ମାରେ ବହୁତ। ତ ଏମିତି ଏଣ୍ଟ୍ରି କରୁଥିଲା ପୋର୍ଟ ଭିତରକୁ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ହ୍ୟାଣ୍ଡିମାକ୍ସ, ବଡ଼ ଜାହାଜ ତ ନୁହଁ, ଏଇଟା ହ୍ୟାଣ୍ଡିମାକ୍ସ। କାହିଁକି ନା ଭିତରକୁ, ପୋର୍ଟ ଭିତରକୁ ବଡ଼ ଜାହାଜ ଏଣ୍ଟ୍ରି କରିପାରେ ନାହିଁ, କାହିଁକି ନା ଜାହାଜ, ବଡ଼ ଜାହାଜର ଡ୍ରାଫ୍ଟ ସେତିକି ନଥାଏ। ତ ଜାହାଜ ପାନାମାକ୍ସ ହିଁ ଏଣ୍ଟ୍ରି କରିପାରିବ, ବାହାରେ ହିଁ ଆପଣ ବଡ଼ ଜାହାଜ ଲାଗେ। ଏଇଟା ପୋର୍ଟ ଭିତରୁ ଏଣ୍ଟ୍ରି କରୁଛି। ଏଇଟା ହ୍ୟାଣ୍ଡିମ୍ୟାକ୍ସ, ପାନାମାକ୍ସ, କେପ୍ ସାଇଜ୍, ଏସବୁ ଏମିତି ସବୁ ଜାହାଜର ସବୁ ଶ୍ରେଣୀ ଅଛି। ଏଇଟା ଥିଲା ହ୍ୟାଣ୍ଡିମ୍ୟାକ୍ସ। ଦେଖନ୍ତୁ, ଏ ଜାହାଜରେ ନିଜର କ୍ରେନ୍ ଅଛି, ସେଥିଲାଗି ହ୍ୟାଣ୍ଡିମ୍ୟାକ୍ସ। ଏ ନିଜେ ନିଜେ ଡିସଚାର୍ଜ କରିପାରିବେ। ପାନାମାକ୍ସରେ ବି ଅଛି ନିଜର, କିନ୍ତୁ ୟାଠୁ ବଡ଼। ଇଏ ହେଲା 5 ଟିକିଆ ହୋଲ୍ଡ, ସେ 7 ଟିକିଆ ହୋଲ୍ଡ। କେପ୍ ସାଇଜ୍ ହେଇଗଲେ ଆପଣଙ୍କର ହେଇଯିବ 11 ଟିକିଆ, 9 ଟିକିଆ, ସବୁ କେପ୍ ସାଇଜ୍। ବହୁତ ବଡ଼ ବଡ଼ ଲେନ୍ଥ, ହାଫ୍ କିଲୋମିଟର ଗୋଟେ ଗୋଟେ ଜାହାଜ। ଆପଣ ଦେଖିବେ କେବେ, ମୁଁ ଦେଖେଇବି ଆପଣଙ୍କୁ ତ ନିଶ୍ଚିନ୍ତ। ତ ଏବେ ଆମେ ଫେରୁଛୁ। ବହୁତ ବଢ଼ିଆ ଲାଗୁଥିଲା ଦର୍ଶନ। ବହୁତ ଖରା ବି ହେଉଥିଲା, ବହୁତ ଗରମ ଲାଗୁଥିଲା, ଶୋଷ ବହୁତ କରୁଥିଲା। ତ ପାଣି ପିଇକି ଆରାମସେ ଆମେ ଆସୁଥିଲୁ। ସେ ଭିଡ଼ିଓ ଆପଣଙ୍କୁ ଦେଖନ୍ତୁ, ଦେଖେଇ ଆମେ ପାରିଲିନି। ଅବି ଏବେ ଯାତ୍ରା ସରିଲା, ଆମେ ଫେରୁଛୁ। କେତେ ବଡ଼ ଜାହାଜ ଦେଖନ୍ତୁ ଯାଉଛି। ଭଲ ସିଷ୍ଟମ ଆଉ କ'ଣ, ଅଢ଼େଇ ଘଣ୍ଟା ଭିତରେ ବୁଲି ଆଣିବା। ଅଢ଼େଇ ଘଣ୍ଟା ହେଇଗଲା। ମୁଁ ଯାଉଛି ତ, ତମେ ତାହେଲେ ଯା, ମୁଁ ଆଗ ପଳାଏ, ରୁହ। ମୋର ଆଉଛି। ଏ କଡ଼ରା ଅର୍ରା। ମୁଁ ତାପରେ ଚଲେଇ ଦେବି ବସିକି। ଏ ଥଲା ପୋକ। ହ୍ୟାଲୋ ହ୍ୟାଲୋ, ଟିକେ ଏ ବସି ପଡ଼। ଆମେ ବର୍ତ୍ତମାନ ରିଟର୍ନ କରୁଛୁ। ଦେଖନ୍ତୁ, ଆମେ ବସିଯାଇଛୁ ଆମ ଯାହା ଯେଉଁ ଛୋଟ ବୋଟ୍ରେ। ବୋଟ୍ରେ ଆମେ ସେପଟୁ ସେପଟୁ ଯିବୁ, ସବୁ ବସି ପଡ଼ିଛୁ। ତ ବହୁତ ଭଲ ଫିଲିଙ୍ଗସ୍ ଥିଲା। ଏପଟେ ବୁଲି ବହୁତ ମଜା ହିଁ ଲାଗିଲା। ଦେଖନ୍ତୁ, ସବୁ ଆମର ପିଲା ଏକାଠି ହେଇଯାଇଛୁ, ଫେରୁଛୁ। ଆମେ ସେପଟକୁ ଯାଇକି ଯିବୁ। ଏପଟକୁ ଆସିଥିଲେ, ଏପଟୁ ସେପଟକୁ ଆମେ। ତ ବର୍ତ୍ତମାନ ଆମର ଯାତ୍ରା ସରି ଯାଇଛି। ତ ଆମେ ଜାହାଜରେ ବସି ସେପଟକୁ ଫେରୁଛୁ। ଦେଖନ୍ତୁ, ଟଗ୍ ବୋଟ୍ ରହିଛି, ସବୁ ଲୋକମାନେ ଆସିକି ବସିଗଲେଣି। ବହୁତ ସୁନ୍ଦର ଲାଗୁଥିଲା। ଲୋକ ଆସୁଥିଲେ, ଯାଉଥିଲେ। ଏବେ ତ ବହୁତ ଭିଡ଼ ହେଇଗଲା ଆଗ ଅପେକ୍ଷା। ଆସିଲା ବେଳେ ଏତେ ଭିଡ଼ ନଥିଲା, ଗଲାବେଳେ ବହୁତ ଭିଡ଼ ହେଇଗଲା।